ଜଣେ ସ୍ୱାମୀ ସ୍ତ୍ରୀ ଥିଲେ, ଭଲ ପାଇକି ବାହାହେଇଥିଲେ। ଦିନେ ରାତିରେ ତାଙ୍କ ଭିତରେ ଘମାଘୋଟ ଝଗଡା ହେଇଗଲା। ସ୍ୱାମୀ ଜଣକ କହିଲେ ମୋର ପ୍ରଥମ ଭୁଲ ତତେ ଭଲ ପାଇଲି, ସେକେଣ୍ଡ ଭୁଲ ତତେ ବାହା ହେଇଗଲି। ତାପରେ ଗୁଁ ଗୁଁ ହେଇକି କହିଲେ ଆକୁ ବାହା ହେଇକି ମଣିଷ ଆଜି କାନ୍ଦୁଛି। ସ୍ତ୍ରୀ କହିଲେ କଣ କହିଲ ତମେ ମତେ ବାହା ହେଇକି କାନ୍ଦୁଛ? ଠିକ ଅଛି, କାଲି ହିଁ ମୁଁ ଆମ ଘରକୁ ପଳେଇବି। ତା ପରଦିନ ରାତି ପାହିଲା, ସ୍ତ୍ରୀ ଜଣକ ଲୁଗାପଟା ଭାଙ୍ଗିକି ରଖୁଥାନ୍ତି ବ୍ୟାଗରେ। ସ୍ୱାମୀ ଜଣକ ଆସିଥିଲେ, କହିଲେ ଏଇ, ସ୍ତ୍ରୀ କିଛି ଶୁଣିଲେନି। ତାପରେ ଆଉ ଥରେ କହିଲେ ଏଇ ହଉଲୋ ଏମିତିଆ ନା, ମୁଁ ଟିକେ ରାଗିକି କହିଲି ବୋଲି ମତେ ଛାଡିକି ପଳେଇବି। ସ୍ତ୍ରୀ କିଛି ଶୁଣିଲେନି, ବ୍ୟାଗ ନେଇକି ଆସିଥିଲେ। ସ୍ୱାମୀ ଜଣକ ପଛପଟୁ ମାଡି ବସିଲେ, କହିଲେ ହଉଲୋ ମତେ ଛାଡିକି ଯାଆନା, ମୁଁ ତତେ ବହୁତ ଭଲ ପାଉଛି। ଏତିକି କହିଛନ୍ତି, ତାଙ୍କ ମା ଡାକ ଦେଲେ ବୋହୂ ଲୁଗା ଗୁଡା ଆଇଲୁ। ସ୍ତ୍ରୀ ପୁରା ଛାଟି ପିଟି ହେଇକି କହିଲେ ହେ ମୁଁ କୁଆଡେ ଯାଉନି ମ। ତମ ମା କହିଲେ ପୁରୁଣା ଲୁଗା ଗୁଡା ଆଣେ, ଧୋବା ମାଉସୀ ଆସିଛନ୍ତି ନେଇକି ଯିବେ ସଫା କରିବାକୁ। ମୁଁ କାହିଁ କୁଆଡେ ଯିବି, ମୁଁ କଣ କୁଆଡେ ପଳେଇ ଆସିଛି ନା କଣ? କଣ କହିଲ ତମେ କାଲି? ମତେ ବାହା ହେଇକି କାନ୍ଦୁଛ ନା? ଆଗକୁ ଦେଖ କେତେ କନ୍ଦେଇବି ତମକୁ। आप जो इस तरह से तड़पाएंगे।